ଆରମ୍ଭ ହେଲା ନୂଆ ଶିକ୍ଷାବର୍ଷ। କଲେଜ ଓ ବିଶ୍ୱବିଦ୍ୟାଳୟରେ ଚାଲିବ ଆଡମିସନ ପ୍ରକ୍ରିୟା। ଆଣ୍ଟି ରେଗିଂ ସେଲ୍କୁ ନେଇ ଚର୍ଚ୍ଚା। ରେଗିଂ କାର୍ଯ୍ୟରେ ଲିପ୍ତ ନ ରହିବାକୁ କଲେଜ ଦେବ ପରାମର୍ଶ। ଉଭୟ ୟୁଜି ପିଜି ସହ ଅନ୍ୟାନ୍ୟ କୋର୍ସର ଛାତ୍ରଛାତ୍ରୀମାନେ କଲେଜ କ୍ୟାମ୍ପସରେ ସକାରାତ୍ମକ ପରିବେଶରେ ରହିବା ପାଇଁ କଲେଜରେ ଏବେ ତତ୍ପରତା। ଆଡମିସନ ବେଳେ ଆଣ୍ଟି ରେଗିଂ ଅଣ୍ଡରଟେକିଂ ରଖିବା ସହ ଅଭିଭାବକମାନଙ୍କୁ ମଧ୍ୟ ଅବଗତ କରାଇବ କଲେଜ। ଏ ନିୟମ ବିଗତ ବର୍ଷମାନଙ୍କରେ ଲାଗୁ କରାଯାଇଛି, ତାକୁ ପୁଣି ଏବେ ତତ୍ପରତାର ସହ ଗ୍ରହଣ କରିଛି କଲେଜ। ବିଜେପି କଲେଜରେ ଏନେଇ ପୂର୍ବ ପ୍ରସ୍ତୁତି ହୋଇଛି। କଲେଜ କ୍ୟାମ୍ପସରେ ଆଣ୍ଟି ରେଗିଂ ସେଲ୍ କମିଟିର ମଧ୍ୟ ବୈଠକ ହେଉଛି। ତା ସହ କ୍ୟାମ୍ପସ ଓ ହଷ୍ଟେଲ ସିସିଟିଭି ଅଣ୍ଡରରେ ରଖାଯାଇଥିବା କହିଛନ୍ତି କଲେଜ ଅଧ୍ୟକ୍ଷା ଡକ୍ଟର ଇତି ତ୍ରିପାଢ଼ୀ। ସେପଟେ କଲେଜ କ୍ୟାମ୍ପସରେ ଲାଗିଛି ଆଣ୍ଟି ରେଗିଂ ହେଲ୍ପଲାଇନ୍ ନମ୍ବର 1800 180 0552। କଲେଜ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ସହିତ ନୂଆ ପିଲାଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ରମାଦେବୀ ଜୁନିୟର ସେକେଣ୍ଡାରୀ ସ୍କୁଲ ଅଧ୍ୟକ୍ଷା। ବର୍ତ୍ତମାନ ଆମେମାନେ ଆଡମିସନ ବେଳେ ପିଲାମାନଙ୍କଠୁ ଅଣ୍ଡରଟେକିଂ ଦେଖିକି ରଖୁଛୁ ଯେ ସେମାନେ କୌଣସି ପ୍ରକାର ଆଣ୍ଟି ରାଗିଂ ଆକ୍ଟିଭିଟିସରେ ଇନଭଲ୍ଭ ହେବେନି। ତାପରେ ଆମେ ଟାଇମ୍ ଟୁ ଟାଇମ୍ ସେମାନଙ୍କୁ କାଉନ୍ସିଲିଂ କରୁଛୁ। କ୍ଲାସ୍ ଭିତରେ, କ୍ଲାସ୍ ବାହାରେ, କ୍ୟାମ୍ପସ୍ ଭିତରେ ଆମେ ସେମାନଙ୍କୁ କାଉନ୍ସିଲିଂ କରୁଛୁ। ଆଣ୍ଟି ରାଗିଂର ବ୍ୟାଡ୍ ଗୁଡ୍ ଇମ୍ପାକ୍ଟ ଆମେ ପିଲାମାନଙ୍କୁ କହୁଛୁ। ତା ଛଡ଼ା ଆମେ ଏଣ୍ଟାୟାର କ୍ୟାମ୍ପସ୍ ଭିତରେ ସିସି କ୍ୟାମେରା ରଖିଛୁ। ହେଲ୍ପଲାଇନ୍ ମାନେ ଆମ ଯେଉଁ ଟିଚର୍ମାନେ ଅଛନ୍ତି, ଯାହାଙ୍କୁ ଦାୟିତ୍ୱ ଦିଆହେଉଛି, ତାଙ୍କ ନମ୍ବର ସବୁ ଦିଆହେଇଛି ପିଲାଙ୍କୁ, ଏବଂ ସେଇଟା ବାହାରେ ପୋଷ୍ଟର ବି ମରାହେଉଛି। ଆଉ ଏଥର ଆମର ଆଡମିସନ୍ ଟାଇମ୍ରେ ପିଲାଙ୍କୁ ଆମେ ସବୁ ସେଇଟାକୁ ଜଣାଇବୁ, ଏବଂ ତାଙ୍କ ପାଖରୁ ବି ଅଣ୍ଡରଟେକିଂ ନେବୁ ଯେ ସେମାନେ ରାଗିଂରେ ଇନଭଲ୍ଭ ହେବେ ନାହିଁ। ଶିକ୍ଷାବର୍ଷ ଆରମ୍ଭରେ ଅଭିଭାବକମାନେ www.antiragging.in ଓ www.amnmovement.org ୱେବସାଇଟ୍ରେ 2021 ଅକ୍ଟୋବର 27 UGC ପକ୍ଷରୁ ଜାରି ଆଣ୍ଟି ରେଗିଂ ଅଣ୍ଡରଟେକିଂ ଦାଖଲ କରିବାର ନିୟମ ରହିଛି। ଆଗ ଅପେକ୍ଷା ବିଭିନ୍ନ କଲେଜରେ ସ୍ଥିତି ସୁଧୁରୁଛି। କିଛି କିଛି ଜାଗାରେ, ଖାସ କରି ଆଞ୍ଚଳିକ ଓ ଗ୍ରାମୀଣ କଲେଜଗୁଡ଼ିକରେ ଆଣ୍ଟି ରେଗିଂ ସେଲ୍ ଟିକେ ଧିମା ଅବସ୍ଥାରେ ଥାଏ। ସେହି କଲେଜଗୁଡ଼ିକୁ ଫୋକସ୍ କରିବା ଆବଶ୍ୟକ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ହଁ, ଆଣ୍ଟି ରେଗିଂ ଗୋଟେ ବହୁତ ମେଜର୍ କନସେପ୍ଟ, ଯାହାଦ୍ୱାରା କି ଆମ ସୋସାଇଟିର ମୋରାଲ୍ ବୁଷ୍ଟ ହୁଏ, ଆଣ୍ଡ ଯାହାଦ୍ୱାରା ୱେଲନେସ୍ ଆଉ ଏଜୁକେସନ୍ରେ ବି ବହୁତ ହେଲ୍ପଫୁଲ୍ ହୁଏ। ତ ଏଇଟା ପଢ଼ିବା ବହୁତ ନେସେସରୀ। ରାଗିଂର ବହୁତ ଗୁଡ଼ିଏ ଇସ୍ୟୁ ଆସୁଛି, ଆଉ ବିଭିନ୍ନ ସମୟରେ ସରକାର ଆଉ ବିଭିନ୍ନ କଲେଜ କର୍ତ୍ତୃପକ୍ଷ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଆଉ ଆଣ୍ଟି ରାଗିଂ ସେଲ୍ ଗୁଡ଼ିକ ଗଠନ କରିଛନ୍ତି, କିନ୍ତୁ ଏହା ପ୍ରାୟତଃ କେଉଁଠି ନା କେଉଁଠି ଏକ ପ୍ରକାର ନିଷ୍କ୍ରିୟ ଭାବରେ ଶୋଇପଡ଼େ ବର୍ଷ ସାରା, କେବେ ବି ଆଣ୍ଟି ରାଗିଂ ସେଲ୍ ଗୁଡ଼ିକ କାମ କରେ ନାହିଁ। ତାକୁ କର୍ତ୍ତୃପକ୍ଷ ଆକ୍ଟିଭ ଭାବରେ ମାନେ ପରିଚାଳିତ କରିବା ଦରକାର। 2022-2020 ରାଜ୍ୟର ବିଭିନ୍ନ ପ୍ରମୁଖ ଶିକ୍ଷାନୁଷ୍ଠାନରେ ଏଭଳି ରାଗିଂ ଖବର ଆସିବା ପରେ ତତ୍ପର ଦେଖାଇଥିଲେ ସରକାର। 2024 ସବୁ ଶିକ୍ଷାନୁଷ୍ଠାନ ଯେଭଳି ରେଗିଂ ମୁକ୍ତ ହେବ ସେ ନେଇ ଆଶା ରଖିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।